ପିଲାଟି ମୁଁ ବହୁତ ମୁଁ ହଇରାଣ ହେଇଛି, କାହିଁକିନା ସେତେବେଳେ ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋତେ ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ, କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ପିଲାଟି ମୁଁ ବହୁତ ମୁଁ ହଇରାଣ ହେଇଛି, କାହିଁକିନା ସେତେବେଳେ ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋତେ ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ, କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଛୋଟଟା ବେଳୁ ଆମେ ଯେତିକି କ୍ଲାସ୍ କରୁଥିଲୁ, ଆମକୁ ସମାଜ ବି ବହୁତ ଅଣଦେଖା କରୁଥିଲା। ଆମର ବହୁତ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଅଷ୍ଟମ, ନବମ, ଦଶମ ବି ଆମର ଯେଉଁ ସରୋଜିନୀ ସାଂସ୍କ୍ରିଟ ସ୍କୁଲ ଆମର ଯେଉଁ ଅଛି ବଉଳ ପୋଖରୀ, ଆମେ ସେଠି 3 ବର୍ଷ ହେଲାଣି କ୍ଲାସ୍ ବି କରୁଥିଲୁ। ଆଉ ଏ ବର୍ଷ ପରୀକ୍ଷା ଦେଇକି ପାସ୍ କରିଛୁ ଆମେ ସମସ୍ତେ 10 ଜଣ। ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ, ଆମ କିନ୍ନରମାନଙ୍କ ପାଇଁ ଯେଉଁମାନେ ପାଠ ପଢ଼ୁଛନ୍ତି, ଇଚ୍ଛା ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, ପାଠ ପଢ଼ିବେ। ଆଉ ଆମର ବି ମଧ୍ୟ ପାଠ ପଢ଼ିବାକୁ ଆଗକୁ ବହୁତ ଇଚ୍ଛା ଅଛି। ଆମକୁ ବି ଚାକିରି କରିବା ପାଇଁ ବହୁତ ଆମର ଇଚ୍ଛୁକ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ ଆମମାନଙ୍କ ପାଇଁ କିଛି ବି ଗୋଟେ ଇଏ କରିବା ପାଇଁ। ତ ଏ ଜାଗାରେ ପହଞ୍ଚିବାର ଶ୍ରେୟ କାହାକୁ ଦେବେ ଆପଣ? ମୁଁ ଧନ୍ୟବାଦ ଦେବି ଆମ ଗୁରୁଙ୍କୁ, ଯେହେତୁ ସୋନାଲି ଦାସ, ସିଏ ଆମ ଗୁରୁ ଅଛନ୍ତି ଭଦ୍ରକରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ନ୍ୟାସନାଲ୍ ଲେବୁଲରେ ବି ସେ ଲିଡର ଅଛନ୍ତି। ସିଏ ଆମକୁ ବହୁତ ସହଯୋଗ କରନ୍ତି ଏବଂ ସାହାଯ୍ୟ ମଧ୍ୟ କରନ୍ତି। ସାଥୀ? ସାଥୀ ଅର୍ଗାନାଇଜେସନ୍, ସିଏ ଆମକୁ ବହୁତ ମାନେ କୋଅପରେଟ୍ କରନ୍ତି। ସେମାନେ ବି ଆମକୁ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ବି ମଧ୍ୟ ସେମାନେ ଇଏ କରନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ସ୍କଲାରସିପ୍ ଦେଇଛି 10,000 ଟଙ୍କା। ଆପଣ? ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ପଢ଼ିବା ପାଇଁ ଚେଷ୍ଟା କରିଥିଲି ବି ପଢ଼ି ପାରିଥିଲି। ପିଲାଟି ମୁଁ ବହୁତ ମୁଁ ହଇରାଣ ହେଇଛି, କାହିଁକିନା ସେତେବେଳେ ମୋ ଚାଲିଚଳନ ଦେଖି ମୋତେ ସ୍କୁଲରେ ମୋ କ୍ଲାସମେଟ୍, ମୋ ସାଙ୍ଗସାଥିମାନେ ସବୁ ମୋତେ ଦୂରେଇ ଯାଆନ୍ତି, ପାଖରେ ବସନ୍ତିନି। ଚାଲିଗଲେ ବି ମାଇଚିଆ, କିନ୍ନର କୁହନ୍ତି, ଛକା ବୋଲି କୁହନ୍ତି, ପାଖରେ ବସନ୍ତିନି। ତାପରେ ମୁଁ ବହୁତ ମାନେ ପଢ଼ିବାକୁ ଚେଷ୍ଟା କଲି, ପଢ଼ି ପାରୁଥିଲି। ସେଠୁ ବାଧ୍ୟ ହେଇକି ପଢ଼ା ଛାଡ଼ି ଦେଇଥିଲି। କିନ୍ତୁ ସାଥୀ ଅର୍ଗାନାଇଜେସନ୍, ଆମ ସୋନାଲି I, ତାଙ୍କ ମୋତେ ସପୋର୍ଟ କରିବାରୁ ମୁଁ ପଢ଼ିଛି, ଆଜି ପାସ୍ କରିଛି। ବହୁତ ଖୁସି ବି ଲାଗୁଛି। ଆଉ thank you ଦେଉଛି ମୁଁ, ଧନ୍ୟବାଦ ଦେଉଛି ମୋ ସୋନାଲି ଆଇଙ୍କୁ, ତାଙ୍କ ପାଇଁ ମୁଁ ଆଜି ପାସ୍ ହେଇଛି। ମୋ ଗୁରୁ ସଞ୍ଜନା ବି ସେ ବହୁତ ସପୋର୍ଟ କରିଛନ୍ତି, ପାସ୍ ହେଇଛି। ଆଉ ସୋସା ସାର୍, ଆମ ଯେଉଁ ସରୋଜିନୀ ସାଂସ୍କ୍ରିଟ ବିଦ୍ୟାଳୟରେ ଯେଉଁ ସାର୍ ଅଛନ୍ତି, ସେ ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି। ଆପଣ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? କାରଣ ମେଟ୍ରିକୁଲେଟ୍ ପରେ ଆଉ କିଛି ପାଠ ପଢ଼ିବେ ନା? ନିଶ୍ଚିନ୍ତ ମୁଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆଡ଼ମିସନ୍ ହେଲା, ବହୁତ ଭଲ। ଆଜି ଆମ ଭଦ୍ରକ ଜିଲ୍ଲାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଗୋଟେ ଖୁସିର ଦିନ। 10 ଜଣ ଟ୍ରାନ୍ସଜେଣ୍ଡର ପିଲା ଆମର ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସେଥିରୁ 10 ଜଣ ସମସ୍ତେ ପାସ୍ କରିଛନ୍ତି। ଦୁଇ ଜଣ ପିଲା ସି ଗ୍ରେଡ଼୍ରେ ଏବଂ ସାତ ଜଣ ପିଲା ବି ଗ୍ରେଡ଼୍ରେ ପାସ୍ କରିଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କିନ୍ନରମାନଙ୍କ କଥା, ସେମାନେ ଛୋଟବେଳୁ କେମିତି କ'ଣ ସୋସାଇଟିରେ ଅବହେଳିତ ରହିକି ରହିଛନ୍ତି। ସେମାନେ ପାଠ ପଢ଼ିବାର ସୁଯୋଗ ପାଇପାରିନଥିଲେ। କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ପାଠ ପଢ଼ିବାକୁ, କିନ୍ତୁ ସେମାନେ ସୁଯୋଗ ପାଇପାରୁନଥିଲେ। ଆଜି ସେମାନେ ଆମର ଭଦ୍ରକରେ ସରୋଜିନୀ ସାଂସ୍କ୍ରିଟ ସ୍କୁଲରେ ସେମାନେ ଆଡ଼ମିସନ୍ କରିକି, ସେମାନେ ଯାଇକରି କ୍ଲାସ୍ କରିକି, ପାଠ ପଢ଼ିକି, ସେମାନେ ଚରମ୍ପା ଆର୍ ସି ବି ଏଲ୍ ହାଇସ୍କୁଲରେ ଯାଇକରି ଯେମିତି ସାଧାରଣ ପିଲାଙ୍କ ସାଙ୍ଗରେ ବସିକି ସେମାନେ ମଧ୍ୟ ପରୀକ୍ଷା ଦେଇକରି ସେମାନେ ମଧ୍ୟ ପାସ୍ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ ଏବଂ ସେମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ସ୍ୱପ୍ନ ଦେଖିଛନ୍ତି। ଆଉ ସେମାନେ ଆଗରୁ ଯେହେତୁ ସେମାନେ ପାଠ ପଢ଼ିବାର ସୁଯୋଗ ପାଇନଥିଲେ, ଆଜି ଯେହେତୁ ସେମାନେ ପାସ୍ କରିଛନ୍ତି, ସେମାନେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ, ଯେଉଁମାନେ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ପୁରା ଆମର ସାରା ଭାରତବର୍ଷ ପାଇଁ ସେମାନେ ଉଦାହରଣ ସ୍ୱରୂପ। ନିଶ୍ଚିତ ଭାବରେ ତାଙ୍କୁ ଦେଖିକିରି ଆମର ଯେଉଁ ନୂଆ ଜେନେରେସନ୍, ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ପାଠ ପଢ଼ିକି ସେମାନେ ମଧ୍ୟ ସ୍ୱରୋଜଗାରକ୍ଷମ ହେବେ ଏବଂ ସୁସ୍ଥ ସମାଜରେ ସାଧାରଣ ପୁଅ ଝିଅଙ୍କ ଭଳି ସେମାନେ ମଧ୍ୟ ପାଠ ପଢ଼ିକିରି ଭଲ ମଣିଷ ହେଇପାରିବେ। ମୁଁ ବହୁତ ଖୁସି, କାହିଁକି ନା ଆମେ ସବୁବେଳେ ଯେତେବେଳେ ସମାଜ ସେବା କରୁ, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହଉ, ଏଇ ଭଉଣୀମାନେ ଯେତେବେଳେ ଆସିଲେ କ୍ଲାସ୍କୁ କରିବା ପାଇଁ, ଆମେ ସାର୍ମାନଙ୍କୁ କହିଲୁ, ମୋ ସ୍କୁଲର ସାର୍ମାନଙ୍କୁ କହିଲୁ ଯେ ତୁରନ୍ତ ତାଙ୍କର ଆଡ଼ମିସନ୍ କରାଇକି ତାଙ୍କୁ ପଢ଼ିବା ବ୍ୟବସ୍ଥା କରାଯାଉ। ସେମାନେ ସବୁ କୋଅପରେଟ୍ କରନ୍ତି। ତାଙ୍କର ଲିଡ଼ର ଯେଉଁ ଅଛନ୍ତି ଆମର ସୋନାଲି ମ୍ୟାଡ଼ାମ୍, ସଞ୍ଜନା ବି ଅଛି, ଆଉ ଜଣେ ଆସିନି ଆଜି। ଆଉ ସେମାନେ ସମସ୍ତେ କୋଅପରେଟ୍ କରିକି ପିଲାମାନଙ୍କୁ, ଆମର ଭଉଣୀମାନଙ୍କୁ କ୍ଲାସ୍ କରାନ୍ତି ଏବଂ କିଏ ଏଇଟ୍ କ୍ଲାସ୍ରୁ ଆସିଛି, କିଏ ନାଇନ୍ କ୍ଲାସ୍ରୁ ଆସିଛି। ରେଗୁଲାରଲି ସେମାନେ କ୍ଲାସ୍ ବି ମଝିରେ ମଝିରେ କିଏ କମ୍ କରିଛି, କିନ୍ତୁ କ୍ଲାସ୍ ଆସିକି ପାଠ ପଢ଼ିଛନ୍ତି ଏବଂ ଆଜି ସେ ପାସ୍ ହେଇଛନ୍ତି। ମୁଁ ବି ଖୁସି, ସେମାନେ ବି ବହୁତ ଖୁସି।